ଉନ୍ମୋଚିତ ହେଲା ବିଜୁ ଶ୍ରମିକ ସାମୁଖ୍ୟର ଲୋଗୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋଗୋର ଉନ୍ମୋଚନ କରିଛନ୍ତି। ଅସଂଗଠିତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ବିଜୁ ଶ୍ରମିକ ସାମୁଖ୍ୟକୁ ଗଠନ କରାଯାଇଛି। ଆସନ୍ତାକାଲି ଏହାର ପ୍ରଥମ ରାଜ୍ୟସ୍ତରୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅଟୋରିକ୍ସା ଚାଳକ, ରାସ୍ତା ପାର୍ଶ୍ୱ ଦୋକାନୀଙ୍କୁ ବୀମାଭୁକ୍ତ କରିବା ସହ ପରିଚୟପତ୍ର ପ୍ରଦାନ କରାଯିବ। ରାଜ୍ୟରେ ଥିବା 1.5 କୋଟି ଅସଂଗଠିତ ଶ୍ରମିକଙ୍କୁ କଲ୍ୟାଣ ପାଇଁ ବିଜୁ ଶ୍ରମିକ ସାମୁଖ୍ୟ କାମ କରିବ ବୋଲି କହିଛନ୍ତି ଏହାର ମହାସଚିବ। ସାମୁଖ୍ୟର ଲୋଗୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଆସନ୍ତାକାଲି ରାଜ୍ୟ ସମ୍ମିଳନୀ ହେବ ଏବଂ ସାରା ଓଡ଼ିଶାର 1.5 କୋଟି ଅସଂଗଠିତ ଶ୍ରମିକ ଯେଉଁମାନେ ଅଛନ୍ତି, ବିଭିନ୍ନ ସୁରକ୍ଷା ନାହିଁ, ତାଙ୍କୁ ସାମାଜିକ ସୁରକ୍ଷା ଦେଇକି ଆଗକୁ ଅଗ୍ରଗତି କରିବେ। ଇଏ ହେଉଛି ବିଜୁ ଶ୍ରମିକ ସାମୁଖ୍ୟର ବଡ଼ ବଳିଷ୍ଠ ପଦକ୍ଷେପ।